ଜୟ ଜଗନ୍ନାଥ ସାଙ୍ଗମାନେ। ଧନୁ ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଧନୁ ସଂକ୍ରାନ୍ତି ଉପଲକ୍ଷେ ଆମ ଘରେ ପୂଜା ହେଇଥିଲା ମୁଆଁ, ଧନୁ ମୁଆଁ। ଆମର ଧନୁ ସଂକ୍ରାନ୍ତିରେ ମୁଆଁ ହିଁ ପୂଜା ଲାଗେ। ସେଥିପାଇଁ ମୁଁ କଣ କରିଥିଲି ନା, ବାପାଙ୍କୁ କହିଥିଲି କି ଧାନ ବେଣୀ ଗୋଟେ ନେଇ ଆସିବା ପାଇଁ ଯାଇକି ବିଲରୁ, କାହିଁକି ନା ଆମର ଏଠି ଧାନ ଗଦା ହୁଏନି, ବିଲରେ ହିଁ ଅମଳ ହେଇକି ଘରକୁ ଆସେ ଧାନ। ସେଥିପାଇଁ ଧାନର କିଛି ବୁଦା ବାପା ନେଇ ଆସିଥିଲେ କାଟିକି। ଯେହେତୁ କାଲି ସଂକ୍ରାନ୍ତି, ଆଜି ସଂକ୍ରାନ୍ତି, ସେଥିପାଇଁ କାଲି ବାପା ଧାନ ନେଇ ଆସିଥିଲେ କାଟିକି। ସେଇଥିରୁ ମୁଁ ଗୋଟେ ବିଡ଼ା ଧାନ କଣ କରିଲି ନା, ଭଲ ଭାବେ ଗଙ୍ଗା ପାଣିକି ଛିଞ୍ଚିକି, ତା ଦେହରେ ଆଣ ଛିଞ୍ଚିକି, କଳସୀ ବସେଇକି ପୂଜା କରୁଛି। କୋଉମାନଙ୍କ ଆଡେ ଏଇ ସବୁ ପୂଜା ହୁଏ, ମତେ କମେଣ୍ଟ ବକ୍ସରେ ଲେଖିବେ। କୋଉମାନେ ଏଇ ସବୁ ପୂଜାକୁ, ମାନେ ମୁଆଁ ପୂଜା କରନ୍ତି, ଆଉ କୋଉମାନେ ମୋ ଭିଡିଓକୁ କୋଉ ସାଇଟରୁ ଦେଖୁଛନ୍ତି, ପ୍ଲିଜ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଯେଉଁମାନଙ୍କୁ ଏଇ ଭିଡିଓ ଭଲ ଲାଗୁଛି, ଚ୍ୟାନେଲକୁ ଲାଇକ୍ କରିବେ, ନୂଆ ଥିଲେ ସବସ୍କ୍ରାଇବ କରନ୍ତୁ ଆଉ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ। ଆଉ ଥରେ ଆପଣମାନଙ୍କୁ ମୋ ତରଫରୁ ଧନୁ ସଂକ୍ରାନ୍ତି ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଜୟ ଜଗନ୍ନାଥ।